ଆପଣମାନେ ଜାଣିଛନ୍ତି କି, ଓଡ଼ିଶାରେ ଏମିତି ଗୋଟିଏ ଜଙ୍ଗଲ ଅଛି, ଯେଉଁଠାରେ ଦେଖିବାକୁ ମିଳେ ଦୁର୍ଲଭ କଳା ବାଘ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶିମିଳିପାଳ ନ୍ୟାସନାଲ ପାର୍କ ବିଷୟରେ। ଶିମିଳିପାଳ ନ୍ୟାସନାଲ ପାର୍କ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ଜାତୀୟ ଉଦ୍ୟାନ ଏବଂ ଟାଇଗର ରିଜର୍ଭ ଅଟେ। ଏହା ପ୍ରାୟ 2750 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ଶିମିଳିପାଳ ନ୍ୟାସନାଲ ପାର୍କର ନାମ ଏଠାରେ ବହୁ ପରିମାଣରେ ଥିବା ଶିମୁଳି ବା ରେଡ ସିଲ୍କ କଟନ ଗଛରୁ ମିଳିଥିବାରୁ ଜଣାଯାଏ। ଏହି ପାର୍କ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭର ଏକ ଅଂଶ, ଯାହାର ଅନ୍ତର୍ଗତ ରହିଛି ଶିମିଳିପାଳ ଟାଇଗର, ହଦଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ଏଠାରେ ବେଙ୍ଗଲ ଟାଇଗର, ଏସିଆନ ଏଲିଫ୍ୟାଣ୍ଟ, ଗୌରା ଏବଂ ଚୌସିଙ୍ଗା ପରି ଅନେକ ଦୁର୍ଲଭ ବନ୍ୟଜନ୍ତୁ ବସବାସ କରନ୍ତି। ଶିମିଳିପାଳର ବାଘମାନଙ୍କ ମଧ୍ୟରେ ସିଡୋମେଲାନିଜମ ବୋଲି ଜଣାଶୁଣା ଏକ ଦୁର୍ଲଭ ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ, ଯାହାର କାରଣରୁ ବାଘମାନେ କଳା ରଙ୍ଗର ଦେଖାଯାଆନ୍ତି। ଏହା ଜନ୍ମଗତ ପରିବର୍ତ୍ତନ ଓ ଇନବ୍ରିଡିଂର ପରିଣାମ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି କାରଣରୁ ଶିମିଳିପାଳ ବିଶ୍ୱ ସ୍ତରରେ ଗବେଷଣା ଓ ସଂରକ୍ଷଣ ପାଇଁ ବିଶେଷ ଗୁରୁତ୍ୱ ପାଇଛି। ଏହି ଅଞ୍ଚଳ ୟୁଏନଇଏସସିଓ ୱାର୍ଲଡ ନେଟୱାର୍କ ଅଫ ବାୟୋସ୍ଫିୟର ରିଜର୍ଭର ଏକ ଅଂଶ ଭାବେ ପରିଚିତ। ଶିମିଳିପାଳ ଟାଇଗର ରିଜର୍ଭର ଉଚ୍ଚତା ପ୍ରାୟ 900 ମିଟର। ଏଠାରେ ଖଇରିବୁର ପର୍ବତର ଉଚ୍ଚତା 1178 ମିଟର ଓ ମେଘାସନୀ ପର୍ବତର ଉଚ୍ଚତା 1158 ମିଟର ଅଟେ। ଶିମିଳିପାଳରେ ଦୁଇଟି ସୁନ୍ଦର ଝରଣା ମଧ୍ୟ ରହିଛି: ପାରେଇପାଣି ଝରଣା, ଯାହାର ଉଚ୍ଚତା ପ୍ରାୟ 217 ମିଟର ଏବଂ ଜୋରନ୍ଦା ଝରଣା, ଯାହାର ଉଚ୍ଚତା ପ୍ରାୟ 181 ମିଟର ଉଚ୍ଚରୁ ପଡ଼ିଥାଏ। ଏହି ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ ପ୍ରସିଦ୍ଧ। ତା ସହ ଏଠାରେ ସୀତାକୁଣ୍ଡ, ଲୁଲୁଙ୍ଗ ପରି ସ୍ଥାନଗୁଡ଼ିକ ପର୍ଯ୍ୟଟନ ସ୍ଥଳ ପାଇଁ ବିଶେଷ ଭାବରେ ଲୋକପ୍ରିୟ ହୋଇଛି। ଶିମିଳିପାଳ ଏଲିଫ୍ୟାଣ୍ଟ ରିଜର୍ଭ ପୂର୍ବରୁ ମୁଖ୍ୟତଃ ରାଜାମାନଙ୍କର ଶିକାର କ୍ଷେତ୍ର ଥିଲା। ପରେ 1973ରେ ପ୍ରୋଜେକ୍ଟ ଟାଇଗର ଅନ୍ତର୍ଗତ ଭାବରେ ଘୋଷଣା କରାଗଲା। ଓଡ଼ିଶା ସରକାର 1979 ମସିହାରେ ପ୍ରାୟ 2200 ବର୍ଗ କିଲୋମିଟର ଅଞ୍ଚଳକୁ ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବରେ ଘୋଷଣା କରିଥିଲେ। ପରେ 1980 ମସିହାରେ ଏହା 303 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବେ ପ୍ରସ୍ତାବ ଦିଆଯାଇଥିଲା। ଏହି ଅଞ୍ଚଳରେ 61 ଗାଁରେ ପ୍ରାୟ 10,000 ଲୋକ ବସବାସ କରୁଛନ୍ତି। ଏହି କାରଣରୁ ଭାରତରେ 18ଟି ବାୟୋସ୍ଫିୟର ମଧ୍ୟରୁ ଗୋଟିଏ ହେବା ସତ୍ତ୍ୱେ ମଧ୍ୟ ଶିମିଳିପାଳକୁ ପୂର୍ଣ୍ଣାଙ୍ଗ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇ ନାହିଁ। ଏଠାରେ ଘନ ଜଙ୍ଗଲ, ଶାଳ ଗଛ, ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଓ ସାନ୍ତାଳ ଆଦିବାସୀ ଗ୍ରାମ ଅବସ୍ଥିତ ଅଛି। ଗ୍ରୀଷ୍ମ ଋତୁରେ ଏଠାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼େ ଏବଂ ଶୀତ ଋତୁରେ 14 ଡିଗ୍ରୀ ସେଲସିୟସ କମିଯାଏ। ଏଠାରେ ମଧ୍ୟମରୁ ଅଧିକ ବର୍ଷା ହୋଇଥାଏ। ଶିମିଳିପାଳ ନ୍ୟାସନାଲ ପାର୍କ 102ଟି ପରିବାରର 1076 ପ୍ରଜାତିର ଉଦ୍ଭିଦର ସମୃଦ୍ଧ ଅଟେ। ଶିମିଳିପାଳରେ ଔଷଧୀୟ ବୃକ୍ଷ ଏବଂ ସୁଗନ୍ଧିତ ଉଦ୍ଭିଦ ମିଳେ, ଯାହା ଆଦିବାସୀ ଲୋକମାନଙ୍କ ଜୀବିକାର ମୁଖ୍ୟ ଉତ୍ସ ଅଟେ। ଏଠାରେ ଚିତାବାଘ, ଏସିଆନ ହାତୀ, ହରିଣ, ବାର୍କିଂ ଡିର୍, ଜଙ୍ଗଲ କ୍ୟାଟ ଭଳି ଜୀବ ଦେଖାଯାଏ। 2025 ସୁଦ୍ଧା ଶିମିଳିପାଳରେ ପ୍ରାୟ 30ଟି ବାଘ ଥିବାର ଅନୁମାନ କରାଯାଇଛି ଏବଂ 2024 ମସିହାରେ ବାଘମାନଙ୍କ ଜେନେଟିକ ଡାଇଭରସିଟି ବଢ଼ାଇବା ପାଇଁ ତାଡୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ଦୁଇଟି ମହିଳା ବାଘକୁ ଶିମିଳିପାଳ ଅଣାଯାଇଥିଲା ବୋଲି ଜଣାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।